ନବୀନ ବାବୁ ଇନଡାଇରେକ୍ଟଲି ତାଙ୍କ ବାପାଙ୍କୁ ଗାଳି ଦେଇଦେଲେ। ସେ ନବୀନ ବାବୁ ନିଜ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ ଏବଂ ତାଙ୍କ ଜଣେ ମନ୍ତ୍ରୀ ଦୁଇ ଜଣ କହିଛନ୍ତି କଳାହାଣ୍ଡି ଦାରିଦ୍ର୍ୟକୁ ନେଇକି ଲୋକେ ରାଜନୀତି କରୁଥିଲେ। ବିଜୁ ପଟ୍ଟନାୟକ ସେ କରୁଥିଲେ କି? ମୁଁ ଯେତେବେଳେ MLA ହେଲି କଳାହାଣ୍ଡିରେ ଆପଣମାନେ ଜାଣିଛନ୍ତି 80 ଦଶକରେ 4 ବର୍ଷ ଲଗାତାର ମରୁଡ଼ି ହେଲା। ଆଜି ଶସ୍ପ ଉତ୍ପାଦନରେ ଆମେ ଭାରତବର୍ଷରେ ସେକେଣ୍ଡ ହେଇଛୁ, 10ଟା ଭିତରେ ଆସୁଛୁ, ଏବଂ ସେହି ସମୟରେ ମାତ୍ର 20,000-25,000 ଟନ୍ ଧାନ ଉତ୍ପାଦନ ହେଉଥିଲା। ଇରିଗେସନ୍ ମାତ୍ର 3-4% ଥିଲା। ଯଦି ଏତେ ପାରିବା ଲୋକ ନବୀନ ବାବୁ ଏବଂ ଏତେ ଦକ୍ଷ ଲୋକମାନେ ନେତାମାନେ BJDରେ ଅଛନ୍ତି, ତାହେଲେ ଅନ୍ୟ ଜିଲ୍ଲାମାନଙ୍କରେ ସେ ଅବସ୍ଥା କାହିଁ କରିପାରିଲେନି? କାହିଁକି କନ୍ଧମାଳ ଅବସ୍ଥା ହେଲା ଜଳସେଚନରେ, ରାୟଗଡ଼ା ଜିଲ୍ଲା ହେଲା, କୋରାପୁଟ ଜିଲ୍ଲା ହେଲା, ନବରଙ୍ଗପୁର ଜିଲ୍ଲା ହେଲା, ବଲାଙ୍ଗୀର ଜିଲ୍ଲା ହେଲା, କି ଏପଟେ ବି ଯେଉଁଟା ଆଗରୁ ହେଇଛି ତାକୁ ଛାଡ଼ିଦେଲେ, ବର୍ତ୍ତମାନ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି? ତାଙ୍କ ସ୍ପିଚ୍ରେ କହୁ କହୁ ସେମାନେ ବିଜୁ ପଟ୍ଟନାୟକକୁ ଗାଳି କରିଛନ୍ତି। କଳାହାଣ୍ଡି ବିଜୁ ପଟ୍ଟନାୟକ ଯାଇଥିଲେ ମୋ ସାଙ୍ଗରେ 1986-87-88ରେ। 2 ଟଙ୍କା ଚାଉଳ କଥା ସେଇଠୁ ମୁଁ ଆରମ୍ଭ କରିଥିଲି। ମୋ କଥାରେ ବିଜୁ ପଟ୍ଟନାୟକ ସେଠି କହିଲେ କାହିଁକି ଲୋକଙ୍କୁ ଆମେ 2 ଟଙ୍କାରେ ସରକାର ଆସିଲେ ଚାଉଳ ଦେବୁ ନାହିଁ, ସେ ସମୟରେ କହିଥିଲେ। ସିରିଜ୍ ଅଫ୍ ଫଟୋଗ୍ରାଫ ମୋର ଅଛି ବିଜୁ ପଟ୍ଟନାୟକ ସାଙ୍ଗରେ, ମୋ ସାଙ୍ଗରେ ବୁଲିବାଟା। ଏବଂ ସେତେବେଳେ କଳାହାଣ୍ଡିକୁ ଫାଇଟ୍ ଆଉଟ୍ କରାଯାଇଥିଲା, ପଦଯାତ୍ରା କରାଯାଇଥିଲା, ସମଗ୍ର କଳାହାଣ୍ଡିରେ ପଦଯାତ୍ରା ହୋଇଥିଲା। ବିଜୁ ପଟ୍ଟନାୟକ ମୋ ସାଙ୍ଗରେ ମୋର ପଦଯାତ୍ରାର ଅନ୍ତିମ ସମୟରେ ଯାଇଥିଲେ ଏବଂ ପଦଯାତ୍ରାରେ ପାର୍ଟିସିପେଟ୍ କରିକି କଳାହାଣ୍ଡି କଥା କହିଥିଲେ। କଳାହାଣ୍ଡି କଥା ବିଜୁ ପଟ୍ଟନାୟକ ଆସେମ୍ବ୍ଲିରେ କହିଥିଲେ। କ'ଣ ବିଜୁ ପଟ୍ଟନାୟକ ଭୋକର ଭୋଗର କଥା କହିଥିଲେ? ଆଜି ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କ ବାପାଙ୍କ ନାଁରେ ସେ ଆସି ରାଜନୀତି କଲେ, ମୁଖ୍ୟମନ୍ତ୍ରୀ ହେଲେ, କଳାହାଣ୍ଡି କେତେ ପଛୁଆ ଥିଲା ଆଉ କେତେ ଦୁର୍ଭିକ୍ଷ ହେଉଥିଲା ସେଠି ଲଗାତାର ମରୁଡ଼ିରେ, ଲୋକଙ୍କର ଅବସ୍ଥା କ'ଣ ଥିଲା? କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ 5,000 ଲୋକଙ୍କର ଅଖାଦ୍ୟ ଖାଇକି ମୃତ୍ୟୁବରଣ ହୋଇଥିଲା 1987ରେ, ଭୁଲିଯିବା କଥା ନୁହଁ। ସେତେବେଳେ ଜନତା ଦଳ, ଯେଉଁ ଦଳରେ ମୁଁ ମଧ୍ୟ ଥିଲି, ସେଇ ଦଳରୁ ଏ ପ୍ରସ୍ତାବ, ଏ ଖବର ଉଠା ହେଇଯାଇଥିଲା ଏବଂ ମୋରାରଜୀ ଦେଶାଇ ଆସିକି ସେଇ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ। ପ୍ରୋଜେକ୍ଟରେ କିଛି ହୋଇନଥିଲା। କଂଗ୍ରେସ ସରକାର ଆସିଲା ପରେ ଡ୍ୟାମ୍ ତିଆରି ପାଇଁ ପଇସା ଆସିବା ସାଙ୍ଗକୁ କେନାଲ, ଯେଉଁଟା ଲେଫ୍ଟ କେନାଲ ଏବଂ ରାଇଟ୍ କେନାଲ ହେଲା, AIBP ଫଣ୍ଡ, ପ୍ରଧାନମନ୍ତ୍ରୀଙ୍କର AIBP ଫଣ୍ଡରୁ ପ୍ରଚୁର ପଇସା ଆସିଲା। 1900 ନରସିଂହ ରାଓଙ୍କ ସମୟରେ ମଧ୍ୟ ପ୍ରଚୁର ପଇସା ଆସିଲା। 1996ରେ ମୁଁ ଯେତେବେଳେ ନିର୍ଦ୍ଦଳୀୟ ଭାବରେ MP ହେଲି, ମୁଁ ଦେବଗୌଡ଼କୁ ପ୍ରଧାନମନ୍ତ୍ରୀ ପାଇଁ ସମର୍ଥନ କରିଥିଲି। ତା ପ୍ରତି ବଦଳରେ ମୁଁ MP ହୋଇନ ମନ୍ତ୍ରୀ ହୋଇନଥିଲି। ମୁଁ କଳାହାଣ୍ଡିକୁ ଦେବଗୌଡ଼ଙ୍କୁ ଡାକିଥିଲି, ଏବେ ଯେଉଁ ପାର୍କ ପ୍ରୋଜେକ୍ଟ ଚାଲୁଛି, ସେ ପାର୍କ ପ୍ରୋଜେକ୍ଟ ପାଇଁ ସେ 320 କୋଟି ଟଙ୍କା ଦେଇଥିଲେ ବୋଲି ପାର୍କ ପ୍ରୋଜେକ୍ଟ ଚାଲିଲା। ଏବଂ ପାର୍କ ପ୍ରୋଜେକ୍ଟ ଚାଲିଲା ପରେ ଇଲେକ୍ଟ୍ରିସିଟି ଜେନେରେସନ୍ ହେବା ସାଙ୍ଗକୁ ପାଣି ମଧ୍ୟ ଆସିଲା ଡ୍ୟାମ୍ରୁ ଏବଂ ଜଳସେଚନ ହେଲା, ଲେଫ୍ଟ ରାଇଟ୍ କେନାଲକୁ ଆସିଲା। ଏପରିକି UPA 1-2ରେ ମଧ୍ୟ ମନମୋହନ ସିଂହଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯଥେଷ୍ଟ ପଇସା AIBP ଫଣ୍ଡରୁ ଇନ୍ଦ୍ରାବତୀକୁ ଆସିଛି, ଲେଫ୍ଟ ରାଇଟ୍ କେନାଲ ହୋଇଛି, ଫଳରେ ଆଜି ପର୍ଯ୍ୟନ୍ତ ଜଳସେଚନ ହୋଇଛି। ନବୀନ ବାବୁ ଯାଇଥିଲେ ଏ ଲେଫ୍ଟ କେନାଲ କରିବା, ଏ ଲିଫ୍ଟ କେନାଲ ଯେଉଁଟା ଆଜି ଉଦ୍ଘାଟନ କଲେ, ସେ କେନାଲ କରିବା ପାଇଁ ସେ 20 ବର୍ଷ ଆଗରୁ ପ୍ରତ୍ୟେକ ଇଲେକ୍ସନରେ ସେ ଶପଥ କରୁଥିଲେ ଯେ ଆମେ ପ୍ରୋଜେକ୍ଟ କରିବୁ, ଲିଫ୍ଟ କେନାଲ କରିବୁ। ସେଣ୍ଟ୍ରାଲ ୱାଟର କମିଶନ ମାନେ, ଜନତା ଦଳ ସରକାରରେ ଥିଲା ସମୟରେ ସେଣ୍ଟ୍ରାଲ ୱାଟର କମିଶନ ସେଟାକୁ ଅବଜେକ୍ସନ୍ କରିଥିଲା ସେ ସମୟରେ, ଏବଂ ୱାଟର ସଫିସିଏଣ୍ଟ ହେବ ନାହିଁ, ସେଣ୍ଟ୍ରାଲ ୱାଟର କମିଶନ କହିଲା ପାଣି ଦିଆଯାଇପାରିବ ନାହିଁ। ତାକୁ ମୁଁ ଆର୍ଗୁମେଣ୍ଟ କଲି। 2009ରେ ମୁଁ MP ହେଲା ପରେ ସେଣ୍ଟ୍ରାଲ ୱାଟର କମିଶନ ଅଫିସକୁ 3 ଥର ଯାଇଛି, ବସିଛି, ଏବଂ ସେତେବେଳର ଲାଞ୍ଜିଗଡ଼ର ଇଏ ଯେଉଁ କୋକ୍ସରା ବିଧାୟକ ଥିଲେ, ସେ ମଧ୍ୟ ଯାଇକି ମୋ ସାଙ୍ଗରେ
ମୋ ପାଖରେ ମୋର ଅଫିସରୁ ବସି ମୋ ସାଙ୍ଗରେ ଯାଇକରି ୱାଟର କମିଶନରେ ବି ସେ ବିଜେଡ଼ି ଦଳର ଥିଲେ, ସେ ଯାଇକି ବସିଥିଲେ। ଆଜି ତାଙ୍କୁ ଦୁର୍ଭାଗ୍ୟ, ତାଙ୍କୁ ପେଣ୍ଡାଲକୁ ବି ଡକାହେଲାନି, ତାଙ୍କୁ ପେଣ୍ଡାଲକୁ ବି ଆଜି ଡକାହେଲାନି ଯେ ପ୍ରୋଜେକ୍ଟ କ୍ଲିୟରାନ୍ସ କରିବା ପାଇଁ। ମୋ ସାଙ୍ଗରେ ବିରୋଧୀ ଦଳ ହେଲେ ବି ଛୋଟ ଭାଇ ଭାବିକି ମୁଁ ତାଙ୍କୁ ନେଇକି ଯାଇଥିଲି। ଏମ୍ପି ଥିଲା ସମୟରେ ୱାଟର କମିଶନ ଅଫିସରେ ବସିକି ବାରମ୍ବାର ସବୁ କମ୍ପ୍ଲାଏନ୍ସ କରିକି 14 କମ୍ପ୍ଲାଏନ୍ସ ଆମେ ପୁରା କଲୁ। 2013 କମ୍ପ୍ଲିଟ୍ ହେଲାରୁ ମୋର ବନ୍ଧୁ ଥିଲେ ହରିଶ ରାୱତ, ଯେ ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର ଥିଲେ, ସେ ୱାଟର କମିଶନ ଥିଲା ସମୟରେ ତାକୁ ଏକ୍ସପେଡାଇଟ୍ କରାଗଲା। 2 ମିଟିଂ ମୋ ସାମ୍ନାରେ ନିଆଗଲା, ମୋର ଉପସ୍ଥିତିରେ ସେଣ୍ଟ୍ରାଲ ୱାଟର କମିଶନ କ୍ଲିୟର କଲା, ପ୍ରୋଜେକ୍ଟକୁ ମଞ୍ଜୁର କଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚିଠିଟା ବାଣ୍ଟିଦେଲି କଳାହାଣ୍ଡିରେ 2013। ଏମାନେ ଭାବିଲେ ଭକ୍ତଦାସ କ୍ରେଡିଟ୍ ନେଇଯିବ ବୋଲି ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ଗଲେ। ଏଇଟା ହେଉଛି ମୁଁ ଷ୍ଟୋରି, ସତ କଥା କହୁଛି। ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ଗଲେ, ତାକୁ ବିଜେଡ଼ି ବ୍ୟାନର, ବିଜେଡ଼ି ଝଣ୍ଡା, ବିଜେଡ଼ି ମଞ୍ଚ ବନେଇଦେଲେ ସରକାରୀ ଫଙ୍କସନ୍କୁ। ଏମ୍ପି ହିସାବରେ ମୋର ନାଁ ଥିଲା ସେଠି ଇନ୍ଭିଟେସନ୍ କାର୍ଡ଼ରେ। ମୁଁ ଯିବାର ସିଡ୍ୟୁଲ୍ ଟାଇମ୍ର ଅଧା ଘଣ୍ଟା ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଓହ୍ଲେଇକରି ଫାଉଣ୍ଡେସନ ଷ୍ଟୋନ୍ ଦେଇକି 2 କହିଲେ ଏବଂ ଫେରାର ହୋଇଗଲେ। ମୁଁ 10 ପୂର୍ବରୁ ପହଞ୍ଚୁଛି, ଦେଖୁଛି ହେଲିକପ୍ଟର ଉଡ଼ୁଛି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମାନେ ଏଇଟା ସେ ସମୟରେ କଲେ। ତାପରେ କେତେ ବର୍ଷ ହେଲା, 2013 ବର୍ତ୍ତମାନ ଯାଏ 2014, ଆଉ ଏବେ ହେଲା 20, କେତେ ବର୍ଷ ହେଲା, 7-8 ବର୍ଷ ହେଲା। ତ ଆଜି 7-8 ବର୍ଷ ହେଲା। ଏ 7-8 ବର୍ଷରେ ଯେଉଁ ପ୍ରୋଜେକ୍ଟ କି 3-4 ବର୍ଷରେ କମ୍ପ୍ଲିଟ୍ ହୋଇଯିବାର କଥା, ଆପଣ ଚିନ୍ତା କରନ୍ତୁ। ଏମାନେ କହୁଛନ୍ତି ଆମେ 800-900 କୋଟି ଟଙ୍କା ଖର୍ଚ୍ଚ କରିଛୁ, ଶାଖା କେନାଲ ଗୁଡ଼ାକ ହୋଇନାହିଁ। 25,000 ହେକ୍ଟରରେ ପାଣି ମାରିବାର ଯୋଜନା ଥିଲା, 25,000-26,000 ହେକ୍ଟରରେ ପାଣି ମାରିବାର ଆବଶ୍ୟକତା, ସେ ପ୍ରୋଜେକ୍ଟର କ୍ଲିୟରାନ୍ସ ଯେଉଁଟା ଆସିଥିଲା ସେଇଟା ଥିଲା, କିନ୍ତୁ ଏଯାଏ ଶାଖା କେନାଲ ଗୁଡ଼ାକ ହୋଇନାହିଁ। ପଇସା ଗଲା କୁଆଡ଼େ?